ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଆଗକୁ ନିର୍ବାଚନ ପାଖେଇ ଉଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ଜୟପୁର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜୟପୁର ପୋଲିସ, ଯାହାର ଫଳସ୍ୱରୂପ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜୟପୁର ଅଞ୍ଚଳରେ ବିକ୍ରି ହେଉଥିବା ବ୍ୟାଗ୍ ମଦକୁ ରୋକ ଲଗାଇବା ପାଇଁ ଗତକାଲିଠାରୁ ଜୟପୁର ଟାଉନ୍ ପୋଲିସ ଏବଂ ସଦର ପୋଲିସଙ୍କ ମିଳିତ ଭାବରେ ସହରରେ ଥିବା ବିଭିନ୍ନ ଢାବା ଏବଂ ବେଆଇନ ମଦ ବିକ୍ରି ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସହରର 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 20ଟି ବ୍ରାଣ୍ଡର 350ଟି ବିଦେଶୀ ମଦ ବୋତଲ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ମଦ ବିକ୍ରି କରୁଥିବା 5 ଜଣଙ୍କୁ ଜୟପୁର ଟାଉନ୍ ଏବଂ ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି, ସେମାନଙ୍କୁ ପୋଲିସ ଗିରଫ କରିଛି। ତେବେ ଅନ୍ୟପଟେ ନିର୍ବାଚନକୁ ଆଖି ଆଗରେ ରଖି ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିବା ସହ ଆଗକୁ ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ସାଥେ ସାଥେ ଏଭଳି କାର୍ଯ୍ୟର ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସାଗରିକନାଥ କହିଛନ୍ତି। ବିଗତ ଦିନ ରାତି ଆମର ଆଣ୍ଟିଲିକର ଡ୍ରାଇଭ୍ ଗୋଟେ ହେଇଥିଲା, ଜୟପୁର ସଦର ଆଉ ଜୟପୁର ଟାଉନ୍ ମିଶିକି ମଲ୍ଟିପଲ୍ ଲୋକେସନ୍ସରେ ଆମର ଚଢ଼ାଉ କରିଥିଲା। 5ଟା ପ୍ରାଇମେରୀ ଲୋକେସନ୍ସ ଆମେ ଅଛି ଯେଉଁଥିରେ ଆମେ ଚଢ଼ାଉ କରିଥିଲୁ, ଗୋପବନ୍ଧୁ ନଗର, ପାରବେଡ଼ା ପାଖରେ, ମଦଳ ସାହି ପାଖରେ, ଡାଲଚିନି ଢାବା, ଜୟମାତାଦି ଢାବା, ଏଇ ଲୋକେସନ୍ସରେ ଆମେ ଚଢ଼ାଉ କରିଥିଲୁ। ଆଉ ଟୋଟାଲ 5 ଜଣ ଲୋକ ଏବେ ଅଟକ ଅଛନ୍ତି ଆମ ପାଖେ, ଇନକ୍ୱାରି ଚାଲିଛି। ଆଉ ଟୋଟାଲ ଆମାଉଣ୍ଟ ଅଫ୍ ଲିକର ସିଜ୍ର ମାର୍କେଟ ଭାଲି ପାଖାପାଖି 1 ଲକ୍ଷ ରୁପିଜ୍ ହେବ। 350 ପାଖାପାଖି ବଟଲ୍ସ ଆମର ସିଜ୍ ହେଇଛି। ଆଉ ଟୋଟାଲ 20 ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଲିକର ଅଛି ସେଥିରେ। ଆଉ ଆସନ୍ତା ଦିନରେ ଆମେ ୟା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ସ ନେବୁ, କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ମଲ୍ଟିପଲ୍ ଲୋକେସନ୍ସରେ ଯେମିତିକି ଅଫ୍ ସପ୍ସ ଗୁଡ଼ାକ ବି ରହୁଛି, ସେଇ ଏରିଆଜରେ ବି ଆମେ ରେଡ୍ କରିବୁ। ଆଉ ଯଦି ସେମାନେ କିଛି ଇଲିଗାଲ୍ ଆକ୍ଟିଭିଟି କରୁଛନ୍ତି ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କଙ୍କଡ଼ାହାଡ଼ ଥାନା ଡଙ୍ଗାପଡ଼ ଗ୍ରାମ ଅନ୍ତର୍ଗତ ଆମ୍ବତଳା ନିକଟସ୍ଥ ଏକ ଧାନ ବିଲରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କ ବଳାତ୍କାର ପରେ ହତ୍ୟା କରାଯାଇଥିବା ପରେ ଉଲଗ୍ନ ଅବସ୍ଥାରେ ଆମ୍ବଦଳା ପାଖରେ ଫୋପାଡ଼ି ଦେଇଥିବା ପ୍ରାଥମିକ ତଦନ୍ତର ଅନୁମାନ କରାଯାଉଛି। ତେବେ ମହିଳା ଜଣଙ୍କର ଲୁଗା, ଚପଲ, ହେଡ୍କ୍ଲିପ୍ ମୃତଦେହଠାରୁ ପ୍ରାୟ 20 ମିଟର ଦୂରରେ ଥିବା ବୁଦୁବୁଦିଆ ଜଙ୍ଗଲରେ ପଡ଼ିଥିବା ବେଳେ ତାଙ୍କୁ ଧାନ ବିଲ ମଧ୍ୟରେ ଘୋଷାଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ମହିଳାଙ୍କ ବୟସ ପ୍ରାୟ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ବଲଗଡ଼ରେ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରମାନନ୍ଦ କଲେଜ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ କଲେଜରେ ବିଶୃଙ୍ଖଳା ଚାଲିଥିବା ବେଳେ ଫଟୋ ଉଠାଉଥିବାରୁ ଏହି ଆକ୍ରମଣ କରାଯାଇଥିଲା। ସିସିଟିଭି କ୍ୟାମେରାରେ ଏହି ଚିତ୍ର ଏବେ କହିଦେଉଛି। ଏନେଇ ବଲଗଡ଼ ଥାନାରେ ଏତଲା ଦିଆଯାଇଥିବା ବେଳେ ଏନେଇ ଜଣେ ଅଟକ ରହିଛି। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବଲଗଡ଼ ସାମ୍ବାଦିକ ସଂଘ। ଆଜି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ଥିଲା। ପ୍ରିନ୍ସିପାଲ ଡକ୍ଟର ଅନିରୁଦ୍ଧ ପଣ୍ଡାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆଜି 28ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲି ଏବଂ ରିପୋର୍ଟିଂ କରିସାରିବା ପରେ କିଛି ସମୟ ପରେ କଲେଜର କେତେକ ବିଶୃଙ୍ଖଳିତ ଛାତ୍ର ମଦ୍ୟପାନ କରି କଲେଜର ମୁଖ୍ୟ ଫଟକକୁ ଭଙ୍ଗାରୁଜା କରିବା ସମୟରେ, ଏହାର ଫଟୋଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେହି ଛାତ୍ରମାନେ ମୋତେ ଆକ୍ରମଣ କରିଥିଲେ ଏବଂ କଲେଜ ପରିସର ଭିତରେ ମୁଁ ଥିଲି। କଲେଜର କେତେଜଣ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଡକ୍ଟର ଅନିରୁଦ୍ଧ ପଣ୍ଡା ମୋତେ ସୁରକ୍ଷା ଦେଇ ତାଙ୍କ କକ୍ଷକୁ ନେଇଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ସୁରକ୍ଷା ଦେଇଥିଲେ। ଏହାଦ୍ୱାରା ମୋ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ମୋତେ ବିଧା ଗୁଇଠା ମାଡ଼ ଦେଇଛନ୍ତି ଏବଂ ମୁଣ୍ଡ ଫଟେଇ ଦେଇଛନ୍ତି, ଯାହାଦ୍ୱାରା ମୁଁ ବହୁତ ଆଘାତ ପାଇଛି। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମାନିତ ଅତିଥି ରୂପେ ରାଜ୍ୟ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କୃଷ୍ଣିକେୟନ, ମହିଳା ସମବାୟିକ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାର 13 ପ୍ରକଳ୍ପର 13,536 ସ୍ୱୟଂ ସହାୟକ ଗୋଷ୍ଠୀକୁ 4,006 କୋଟି ଟଙ୍କା ପ୍ରଦାନ କରାଯାଇଛି ବା ଟଙ୍କାର ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ସେହିପରି ବ୍ଲକସ୍ତରୀୟ ମହାସଂଘକୁ ସୁଦୃଢ଼ କରିବା ପାଇଁ 25 ଲକ୍ଷ ଲେଖାଏଁ ମୋଟ 3,25,00,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 13 ପ୍ରକଳ୍ପରେ 2,477 ଅଙ୍ଗନବାଡ଼ି କର୍ମୀ ଏବଂ 2,350 ଅଙ୍ଗନବାଡ଼ି ସହାୟିକାକୁ 77 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହା ସହିତ ପ୍ରତ୍ୟେକ ଗୋଷ୍ଠୀ କାର୍ଯ୍ୟରେ ବ୍ୟବସାୟ ବୃଦ୍ଧି ବ୍ୟୟରେ 3,000 ଟଙ୍କା ମୋବାଇଲ କିଣିବା ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ଏହି ସମାବେଶରେ ଜିଲ୍ଲାରୁ 60,000 ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଦଳ ସାମିଲ ହେବା ସହ ସଭା ପୂର୍ବରୁ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ।
गजपति जिला मोना थाना अंतर्गत पोड़ाशंख गाँव में घटी अभावनीय घटना प्रक्रिया प्रीति को नहीं जड़े महिला को अन्य जड़े महिला छुरामाड़ कर लहुलाण होती गुरुतर अवस्था महिला जनक स्थानीय लोके मोहना मेडिकल भर्ती करते तेज गुरुतर महिला जनक पोड़ाशंख ग्रामर प्रियंका भूं अपरपक्ष गुरुतर महिला स्वामी मोहना थाना अभियोग पर घटनास्थल में पहुंची पुलिस आक्रमण कर संपृक्त अभियुक्त को गिरफ्त कर तदंत चल पुलिस प्राथमिक तदंतु प्रक्रिया प्रीति को नहीं घटना घटी कहता बेले निज स्वामी सहित उक्त महिला जनकर संपर्क रही प्रतिशोध ने महिला को घर डक आनी छुरा आक्रमण कर आक्रमणकारी महिला शिवलक्ष्मी त्रिपाठी स्पष्ट कर नुआपड़ा जिला सदर महभटा ग्राम स्थित महुरभटा प्रकल्प उच्च प्राथमिक विद्यालय प्रथम स्तरीय वार्षिक उत्सव पालित होती महभटा स्कूल कोर कमिटी तथा ग्रामवासियों मिलित सहयोग में यह उत्सवटी पालित होता बेले मुख्य अतिथि भाव में नुआपड़ा एनएसओ रामचंद्र माझी और मुख्य वक्ता भाव में नुआपड़ा कोषाध्यक्ष संग्राम किशोर सामंतराय योगदान देते से सम्मानित अतिथि भाव में सीआरसीसी नरेन्द्र रथ और मनोरंजन शतपथी स्कूल कोर कमिटर सदस्य प्रमुख मंचेसी नौते यह अवसर में आदर्शवान निजे निज समाज और राष्ट्र उन्नति किपर करने छात्र उपरे छात्र छात्री मानक मुख्य वक्ता मैंने निजर वक्तव्य प्रदान करते से उपस्थित होता सम्मानित अतिथि मैंने निज निजर अभिभाषण रखी थे पर कृति छात्र छात्री मानक अतिथि मानक द्वारा पुरस्कृत कर पद्मपुर उपखंड सर्वपुरातन तथा ऐतिह्यमंडित गौरवमय शिक्षानुष्ठान अंचल महाविद्यालय तार सुवर्ण जयंती महाआडंबर में पालित करी अवसर में राज्य सरकार विभिन्न विभाग मंत्री विधायक तथा विभिन्न क्षेत्र में प्रतिभा लाभ करथिबा व्यक्तिविशेष अतिथि भाव में जोगदे निजर बहुमूल्य वक्तव्य प्रदान करते अवसर में पुरातन छात्र छात्री मानक समागम पर पर्व पुरातन छात्र छात्री मानक निजर पिलादिन अनुभूति को आउ थे ताजा करदे प्रकाश करते अंतिम दिन में ओडिशार प्रख्यात कंठशिल्पी अशिमा पंडा सुमधुर गीत समस्त मन मोहिता आज आम 50 वर्ष अंचल कॉलेज 50 वर्ष पूर्ति से उपरे गोल्डन जुबली सेलिब्रेशन करें विभिन्न कलानुसार मैंने कला प्रदर्शन करुच्छन विभिन्न गेस्ट मैंने आसुचन और कॉलेज अनुदान बाबद किसी कहछन छात्र बहुत उत्साहित कारण कि कॉलेज के 54 वर्ष पूर्ति सारी कितु गोल्डन जुबली है नहीं पार्थ कितु इथर गोल्डन जुबली हो छात्र छात्री बहुत उत्साहित अच्छा इहादे आमर एटा गोल्ड अंचल कॉलेज रो गोल्डन जुबली होचे जेंडा कि आमर काने 50 वर्ष फुल्ला परे आमे गोल्डन जुबली मनासु बाकी गोल्डन जुबली टा काने आमे 3 वर्ष आग्रु हला 50 वर्ष टा 3 वर्ष आग्रु हेई सालला नो बट आमे से ई मूवमेंट के वेट करथिलु केते बेले ई आमर गोल्डन जुबली टा सक्सेसफुल हेबा आ आज ई मूवमेंट रे आमर ई इवेंट टा सक्सेसफुल हेई से आमे सेतर लागे बहुत बहुत खुशी अछु 3 दिन धरे करी अंचल कॉलेज रो गोल्डन जुबली सेलिब्रेशन हला मुई संजय योग है इधर तीन दिन ओडिशा सरकार मंत्री मैंने आमपी आमएलए आमर इवन बीजेपी पार्टी भी एमएलए लोकाल एमएलए विभिन्न स्पीकर बड़ बड़ स्पीकर आई बहुत कलाकार मैंने ओडिशा ओडिशा बाहर आने तीन दिन धरिकी विभिन्न कार्यक्रम कले अंचल पिला अर्केस्ट्रा कले अंचल पिला ड्रामा कले डांस कले तीन दिन एक भरपूर कार्यक्रम है ओडिशा प्राइम बुलेटिन को यही रखुच्छ अधिक खबर पर लगन करूँ आम वेबसाइट www.headlinesodisha.com आम फेसबुक पेज www.facebook.com/headlinesodisha.tv लगइन कर अपडेट न्यूज पाइपे राति 9:00 रही खबर 9 बुलेटिन को यही रखुच्छ नमस्कार।